ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମାନସୀର ସବୁ ଖେଳ ଶେଷ ହୋଇଯାଇଛି ଆଉ ଜ୍ୟୋତି ଜୀବନକୁ ବିବାହ କରିଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେତେବେଳେ ଜ୍ୟୋତି ସେ ମାନସୀକୁ ଗୋଟେ ରୁମରେ ବାନ୍ଧିକି ରଖିଦେଇଥିବ, ସେତେବେଳେ ଏପଟେ ବାହାଘର ପାଇଁ ସବୁ ରେଡି ହେଉଥିବ। ସେତେବେଳେ ଜ୍ୟୋତି ବୋହୂ ରୂପରେ ଆସି ମାନସୀକୁ କହିବେ, ତୁ କିଛି ସମୟ ଏମିତି ଚୁପଚାପ ବସିକି ରହ, ମୁଁ ଏପଟେ ଜୀବନଙ୍କ ସହ ମୋ ବାହାଘର ସାରିଦେଉଛି। କଣ ମୁଁ ଠିକ କହିଲି ନା ଅପା? ଏହା ଶୁଣି ମାନସୀ ପୁରା ରାଗିଯାଇ ଛାଟିପିଟି ହେବାକୁ ଲାଗିବ, କିନ୍ତୁ ଜ୍ୟୋତି ଆଉ କିଛି ନ କହି ସେଠାରୁ ଚାଲିଯିବେ। ଏପଟେ ବାହାଘର ବେଦୀରେ ସମସ୍ତେ ମାନସୀକୁ ଅପେକ୍ଷା କରିଥିବେ, କିନ୍ତୁ ଜ୍ୟୋତି ଗୋଟେ ମୁଣ୍ଡରେ ଓଢ଼ଣା ଦେଇ ଜୀବନଙ୍କ ପାଖରେ ବସି ପଡ଼ିବେ ଆଉ ନନା କହିବେ, ଏବେ ସିନ୍ଦୁର ବିଧି କର୍ମ ହେବ, ସେଥିପାଇଁ ତମେ ତାଙ୍କ ମଥାରେ ସିନ୍ଦୁର ଦେବ। ଆଉ ଏହା ଶୁଣି ଜୀବନ ହାତରେ ସିନ୍ଦୁର ଆଣି ଜ୍ୟୋତିଙ୍କ ମଥାରେ ଲଗେଇ ଦେବେ ଆଉ ଏହା ଦେଖି ଜ୍ୟୋତି ପୁରା ଖୁସି ହୋଇଯିବେ। ଆଉ ତାପରେ ନନା କହିବେ, ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଇବ। ଏହା ଶୁଣି ଜୀବନ ଜ୍ୟୋତିଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ଦେବେ ଆଉ ଏହା ଦେଖି ଜ୍ୟୋତି ଆଉ ଘର ଲୋକ ସମସ୍ତେ ପୁରା ଖୁସି ହୋଇଯିବେ। ଆଉ ଏପଟେ ମାନସୀ ନିଜ ଦେହରୁ ରସି ଖୋଲିବା ପାଇଁ ବହୁତ ଚେଷ୍ଟା କରୁଥିବ, କିନ୍ତୁ କିଛି ବି କରିପାରିବନି, କାହିଁକି ନା ଯେମିତି କର୍ମ କରିଥିଲା ସେମିତି ଫଳ ଭୋଗୁଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ଜୀବନ ବିବାହ ବନ୍ଧନରେ ବାନ୍ଧି ହେବାର ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହା ଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।